ଜୟ ଜଗନ୍ନାଥ ସାଙ୍ଗମାନେ। କାଲି ଗୋଟେ ଘଟଣା ମୁଁ ଦେଖିଲି। ଆମ ଅଫିସ୍ ସାଇଡ଼୍ରେ ଗୋଟେ ବଡ଼ କମ୍ପାନୀ ଅଛି। ସେ କମ୍ପାନୀ ନାଁ ମୁଁ କହୁନି। ସେ କମ୍ପାନୀକୁ ଗୋଟେ ଟ୍ରକ୍ ଡ୍ରାଇଭର ତାର କିଛି ଜିନିଷପତ୍ର ନେଇକି ଆସିଲା। ଆସିଲା ପରେ ସିକ୍ୟୁରିଟି ଗାର୍ଡ଼ ପାଖରେ ରହିଲା। ସିକ୍ୟୁରିଟି ଆଗେ ତାକୁ ପଚାରିଲା, ତମେ ତେଲୁଗୁ ଲୋକ ନା ହିନ୍ଦୀ ଲୋକ? ସେ ଲୋକଟି କହିଲା ହିନ୍ଦୀ ଲୋକ ବୋଲି। ତ ଯେହେତୁ ହିନ୍ଦୀ ଲୋକ, ସେ ସାଇଡ଼୍ରେ ତାକୁ 2-3 ଘଣ୍ଟା ଖାଡ଼ା କରିଦେଲା। ଆଉ ସେ ଲୋକଟି ଏତେ ଅନଭିଜ୍ଞ ଯେ ସେ କେଉଁଠି ସେ ଜିନିଷ ରଖିବ, କେଉଁଠି କେଉଁ ସାଇଡ଼୍କି ଯିବ, ତାକୁ କିଛି ଜଣା ନଥିଲା। 3 ଘଣ୍ଟା ପରେ ତାକୁ ଛାଡ଼ିଲା। ସେ ଲୋକଟି ଯାଇକି ଆକୁ ପଚାର ତାକୁ ପଚାର ହେଇକି ବୁଲୁଛି, ଆଉ କେହି ତାକୁ ସପୋର୍ଟ କରୁନାହାନ୍ତି। ସେ ଡ୍ରାଇଭରକୁ କେହି ସପୋର୍ଟ କରୁନାହାନ୍ତି। ମୋତେ ଆସି ପଚାରିଲା ପରେ କହିଲା, ଭାଇନା, ମୁଁ କିଛି ଜାଣିନି, ଆପଣମାନେ ତ ଜାଣିଛନ୍ତି, ମୋତେ ଏମିତି ହଇରାଣ କରୁଛନ୍ତି, ମୋତେ ଟିକେ ଠିକ୍ ରାସ୍ତା ବତା, କେଉଁଠି ନେଇକି ମାଲଟା ଡିସ୍ପ୍ୟାଚ୍ କରିମି, ଡେଲିଭରି କରିମି। ତ ମୁଁ ତାକୁ ସଠିକ୍ କହିବା ପରେ ସିଏ ଯାଇକି ସେଇ ଜାଗାରେ ତାକୁ ଜିନିଷ ଡେଲିଭର୍ କରିକି ରିଟର୍ଣ୍ଣ କଲା। ମୋ କହିବା ଉଦ୍ଦେଶ୍ୟ, ଲୋକମାନଙ୍କ ଡ୍ରାଇଭର ହଉ, ସିଏ ଯେକୌଣସି ଗୋଟେ ଲୋକ ହଉ, ତାଙ୍କୁ ତାଙ୍କ ସହିତ ଏମିତି ହଇରାଣ ହରକତ କରିବା ଲାଙ୍ଗୁଏଜ୍ ପ୍ରୋବ୍ଲେମ୍ ପାଇଁ, ସେଇଟା କେତେ ଦୂର ଠିକ୍ କଥା? ଆମେ ବି କାମ କରୁଛୁ, ସିଏ ବି କାମ କରୁଛନ୍ତି, ଏମିତି ପ୍ରୋବ୍ଲେମ୍ କ'ଣ ଠିକ୍ କଥା? ଆପଣମାନେ କମେଣ୍ଟରେ ନିହାତି ଜଣାଇବେ। ରହିଲି, ଜୟ ଜଗନ୍ନାଥ।